ସପ୍ତାହର 7 ଦିନର ନାମ କିପରି ପଡ଼ିଲା ଆସ ଜାଣିବା। 1000 ବର୍ଷ ତଳେ ସମୟ ଦେଖିବାକୁ ଘଡ଼ି, ମୋବାଇଲ, ଆଇଫୋନ୍ କିଛି ନଥିଲା। ସମସ୍ତେ ଗ୍ରହ ନିଜର ସ୍ଥାନକୁ ଦେଖି ଅନୁମାନ କରୁଥିଲେ। ସମସ୍ତେ ଦେଖିଲେ ସୂର୍ଯ୍ୟ, ଚନ୍ଦ୍ର 7ଟି ଗ୍ରହଙ୍କର ଅଦ୍ଭୁତ ଶକ୍ତି ରହିଛି। ତାଙ୍କ ଉପରେ ବିଶ୍ୱାସ ବଢ଼ିଲା ଆଉ ତାଙ୍କୁ ପୂଜା ମଧ୍ୟ କରିବାକୁ ଲାଗିଲେ। ସମସ୍ତଙ୍କ ମନରେ ଆସିଲା ଯେ ସବୁ ଗ୍ରହ ଆମ ଉପରେ 24 ଘଣ୍ଟା ଦୃଷ୍ଟି ପକାଇଛନ୍ତି। ତାଙ୍କର ନାମ ଅନୁସାରେ ସବୁ ଡେର ବା ଦିନର ନାମ ଦିଆଗଲା। ମୁନ୍ ଅନୁସାରେ ମଣ୍ଡେ ଦିଆଗଲା, ଟ୍ୟୁଜଡେ ମାର୍ସଙ୍କ ଅନୁସାରେ, ୱେଡନେସଡେ ମର୍କୁରୀଙ୍କ ଅନୁସାରେ, ଥର୍ସଡେ ଜୁପିଟରଙ୍କ ଅନୁସାରେ, ଫ୍ରାଇଡେ ଭେନସ୍ଙ୍କ ଅନୁସାରେ, ସାଟରଡେ ସଟର୍ଣ୍ଣଙ୍କ ଅନୁସାରେ, ସଣ୍ଡେ ସନ୍ଙ୍କ ଅନୁସାରେ ଦିଆଗଲା। ଇଜିପ୍ସିଆନ ରୋମାନ୍ସ ଦେଶ 7 ଡେ ନ ରଖି 10 ଡେ ରଖିଥିଲେ, କିନ୍ତୁ ତାହା ଅଧିକ ଦିନ ଚାଲିଲା ନାହିଁ। 7 ଡେ ସବୁ ଦେଶ ନାମ ରଖିଥିଲେ। ଏହା ବହୁତ ଲୋକପ୍ରିୟ ଥିଲା। 7 ସମସ୍ତେ ଲୋକେ ମଧ୍ୟ ଭାବୁଥିଲେ। ମହେନ୍ଦ୍ର ସିଂ ଧୋନି, କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କ ଜର୍ସି ଉପରେ 7 ନମ୍ବର ଲେଖିଥିଲେ। 7 ନମ୍ବର ବହୁତ ଜାଗାରେ ବ୍ୟବହାର ହେଉଥିଲା, ଯେପରି 7 ୱାଣ୍ଡର୍ସ, 7 ସି, 7 ମହାଦେଶ ରଖାଯାଇଥିଲା। ଏହିପରି 7 ଡେ ସପ୍ତାହର ନାମ ଦିଆଯାଇଥିଲା। ଏହିପରି ଭିଡ଼ିଓ ଆପଣମାନଙ୍କୁ ପାଇବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଆନ୍ତୁ। ଥ୍ୟାଙ୍କ ୟୁ।